ଅମୃତ ଯୋଜନାରେ ଯେଉଁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନ ଆଜି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସୋଲପଟା ଗ୍ରାମରେ ଆରମ୍ଭ ହୋଇଛି ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ଗାଁରେ ଲୋକମାନେ ଯେଉଁ ମୋ ମାଟି ମୋ ଦେଶ ଅଭିଯାନରେ ଯେଉଁ କଳସ ବାହାରିଛି ଯେଉଁ ଅମୃତ କଳସଟି ବାହାରିଛି ସେଥିରେ ଯେଉଁ ବୀର ଯବାନମାନଙ୍କର ଯେଉଁ ସ୍ମୃତିରେ ମାଟି ଦେଉଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବୁ ଯେ ଅଛନ୍ତି ଆଜ୍ଞା କ'ଣ କହିବେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ ସାରା ରାଜ୍ୟରୁ ଆମ ରାଜ୍ୟ ଆମ ଦେଶରେ ଯେତେ ଗାଁ ଅଛି ଏଇଭଳିଆ ଗାଁରୁ ଇଏ ପବିତ୍ର ମାଟି ଦିଲ୍ଲୀ ଦରବାରକୁ ଯିବ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ତିଆରି ହେବ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟିଏ ଆହ୍ୱାନ କ୍ରମେ ଆଜି ଗାଁ ଗାଁରେ ଏଇଭଳିଆ ଲୋକମାନେ ମାଟି ଦେଉଛନ୍ତି ଆପଣ ମନେ ପକାଇଦେବାକୁ ଚାହୁଁଛି ଯେଉଁଭଳିଆ କରୋନା ସମୟ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କି ଆସନ୍ତୁ ସମସ୍ତେ ଏକ ହେଇକି ଘଣ୍ଟି ବଜାଇବା ଆସନ୍ତୁ ସମସ୍ତେ ଏକ ହେଇକି ଦୀପ ଜଳାଇବା ଆଉ ପୁରା ଦେଶ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ହେଇକି ଛିଡ଼ା ହେଇଥିଲା ଆଜି ଏଇ ମହତ୍ ଉଦ୍ଦେଶ୍ୟରେ ଦେଶର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ମାଟି ସଂଗ୍ରହ କରାଯାଉଛି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏ ଯେଉଁ ଅମୃତ ବାଟିକା ନିର୍ମାଣ ହେବ ୟାଠୁ ଭବ୍ୟ କଥା କିଛି ନାହିଁ ଆପଣ ଦେଖୁଥିବେ ଗାଁ ଗାଁରେ କେତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ଚାଲିଛି ଯେପରିକି ଆପଣ ଶୁଣିପାରୁଥିଲେ ଭାରତୀୟ ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଯିଏକି ମାନସ ଦତ୍ତ ସେ ମଧ୍ୟ କହୁଥିଲେ କେଉଁଭଳି ଭାବେ ଗାଁର ଲୋକମାନେ ଆନନ୍ଦ ଉଲ୍ଲାସରେ ମାଟି ଦେଉଛନ୍ତି ଆପଣଙ୍କୁ ମଧ୍ୟ ମୁଁ କ୍ୟାମେରା ପର୍ସନ୍ ଦେଖିବାକୁ ଚାହିଁବି କେଉଁଭଳି ଦେଖେଇବେ ଗାଁ ଲୋକମାନେ ସକ୍ରିୟ ରହିକି ଯେଉଁ ବୀର ଯବାନଙ୍କର ଯେଉଁ ସ୍ମୃତିରେ ମାଟି ପ୍ରଦାନ କରୁଛନ୍ତି ଆଉ ଯେଉଁ ମାଟି ଦିଲ୍ଲୀ ଦରବାରର ଯେଉଁ କର୍ତ୍ତବ୍ୟ ପଥରେ ଅମୃତ ବାଟିକାରେ ସ୍ଥାପନ କରାଯିବ ଏବଂ ଯେଉଁ ଦେଶବାସୀଙ୍କ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ଯେପରିକି ଆମ ବୀର ଯବାନ ହୁଅନ୍ତୁ କିମ୍ବା ଆମ ବାଲେଶ୍ୱର ମାଟିର ଫକୀର ମୋହନ ସେନାପତି ହୁଅନ୍ତୁ ଏପରି ଅନେକ ଜଣ ଯେଉଁ ବୀର ଯବାନମାନଙ୍କ ପାଇଁ ଏ ସ୍ମୃତି କାର୍ଯ୍ୟକ୍ରମ କରାଯାଇଛି ଆମେ ମଧ୍ୟ ପ୍ରତିକ୍ରିୟା ନେବୁ ବିଜେପି ନେତ୍ରୀ ସିପ୍ରା ବାଜପେୟୀଙ୍କ ପାଖରୁ ମ୍ୟାଡ଼ାମ୍ କ'ଣ କହିବେ ଆଜି ଯେଉଁ ସୋଲପଟା ଗ୍ରାମରେ ହେଉଛି କେଉଁଭଳି ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଏଇଟା ପୁରା ଭାରତବର୍ଷ ସାରାର ପ୍ରତ୍ୟେକଟି ଗାଁର ମାଟି ମାଟିକୁ ନେଇକି ଆସିବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛନ୍ତି ଆମ ସଂସ୍କୃତିର ଭାରତୀୟ ସଂସ୍କୃତିର ମାଟିକୁ ମା ସମାନ ଆଖ୍ୟା ଦିଆହେଇଛି ତ ମାଙ୍କୁ ସମ୍ମାନ ଦେବା ପାଇଁ ଦିଲ୍ଲୀର ଯେଉଁ ଅମୃତ ବାଟିକା ରେଡ଼ି ହେଉଛି ସେଠି ଭାରତବର୍ଷର ପ୍ରତ୍ୟେକଟି ଗାଁର ସେ ମା ସ୍ୱରୂପ ମାଟି ଯାଇକି ପହଞ୍ଚିବ ସେଠି ଅମୃତ ବାଟିକା ରେଡ଼ି ହେବ ଯେତେବେଳେ ଭାରତବର୍ଷ ବାହାରରୁ ଦେଶ ବିଦେଶରୁ ଲୋକ ଆସିବେ ଆଉ ଦେଖିବେ ଇଏ ଗୋଟେ ଏକତାର ଗୋଟେ ନୂଆ ପ୍ରତୀକ ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସେ ତିଆରି କରିଥିଲେ ଏକତାର ନୂଆ ପ୍ରତୀକ ସେ ତିଆରି କରିବା ପାଇଁ ଯାଉଛନ୍ତି ଯେଉଁଟା ସମସ୍ତଙ୍କ ପ୍ରେମର ବନ୍ଧା ହେଇକି ତିଆରି ହେଇଥିବ ଯେଉଁଭଳି ଭାବେ ଯେଉଁ ସିପ୍ରା ବାଜପେୟୀ କହୁଥିଲେ ଯେଉଁ ଏକତା ରହିବ ସେ ଏକତା ବିଷୟରେ କହିବ ଯେପରିକି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଦେଶର ସବୁ ପଞ୍ଚାୟତରେ ବିଶେଷ କରି ଶିଳାଲେଖ ସ୍ଥାପନ ହେବ ଏବଂ ଏଇ ଯେଉଁ ଅମୃତ କଳସ ଯାତ୍ରାର ଯେଉଁ ଭବ୍ୟ ଆୟୋଜନ କରାଯାଇଛି ଯାହାକି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଗାଁର ସମସ୍ତ ବୁଢ଼ା ଲୋକଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ଏକ ପାରମ୍ପରିକ ଢଙ୍ଗରେ ଅମୃତ କଳସର ଯେଉଁ ଯାତ୍ରା ଚାଲିଛି ଏବଂ ଆପଣ ଯେଉଁ ଦେଖୁଥିବେ କେମିତି ମୋ ମାଟି ମୋ ଦେଶ ଅଭିଯାନ ସହ ବନ୍ଦେ ଭାରତ ମାତା ଯେଉଁ ନାରା ଲାଗି ରହିଛି ଆମେ ମଧ୍ୟ ଆଲୋଚନା କରିବୁ ବିଜେପିର ଆଉ ଜଣେ କ'ଣ କହିବେ ଆଜି ବର୍ତ୍ତମାନ ଯେଉଁ ଚାଲିଛି ସୋଲପଟା ଗ୍ରାମରେ ମାଟିକୁ ବନ୍ଦନ ବୀରକୁ ସମ୍ମାନ ଭାରତ ସ୍ୱାଧୀନତା 70-75 ବର୍ଷ ଭିତରେ କେବେ କୌଣସି ସରକାର ଯେଉଁ ଆମ ଦେଶରେ 7-8 ଲକ୍ଷ ବୀରଙ୍କର ଶହୀଦ ହେଇଛି ସେଇମାନଙ୍କ ପାଇଁ କେହି ଚିନ୍ତା କରିନଥିଲେ ଆଜି ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଯେଉଁ ଚିନ୍ତା କରିଛନ୍ତି ଯେଉଁ ବୀରମାନଙ୍କୁ ସମ୍ମାନ ଦେଉଛନ୍ତି ଏଇ ସମ୍ମାନର ଅଧିକାରୀ ଯେଉଁମାନେ ତାଙ୍କୁ ହିଁ ପ୍ରକୃତର ଦେଉଛନ୍ତି ଆଜି ଦେଶ ହସୁଛି ଗାଁ ଗାଁରୁ ମାଟି ଯାଉଛି ଦିଲ୍ଲୀରେ ବାଟିକା ଏକ ହେବ ବୀରମାନଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତ୍ୟେକ ମୋ ଗାଁରୁ ତୁଳସୀରୁ ମାଟି ଯାଇ ଦିଲ୍ଲୀ ଦରବାରରେ ଅମୃତ ବାଟିକା ହେବ ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ସମସ୍ତେ ଆନନ୍ଦିତ ଆପଣ ଦେଖୁଛନ୍ତି ଏଇ ଗାଁରେ ଘର ଘରକା ଲୋକମାନେ ସମସ୍ତେ ତୁଳସୀ ମୂଳରୁ ନେଇ ମାଟି ଦେଉଛନ୍ତି ଇଏ ଏକ ଅତି ଐତିହାସିକ କଥା ଆନନ୍ଦର କଥା ଧନ୍ୟବାଦ ବନ୍ଦେ ମାତରମ୍ ଭାରତ ମାତା କି ଜୟ ଯେପରିକି ଶୁଣିପାରୁଥିଲେ ଯେଉଁ ଐତିହାସିକ କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆମେ ମଧ୍ୟ କହିବୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଏକତାର ଯେଉଁ ପରିକଳ୍ପନା ଦେଇଛନ୍ତି ସେ ଏକତା ମଧ୍ୟ ଆଉ ଯାହାକି ଆପଣ ଦେଖିପାରୁଥିବେ ପାଖାପାଖି ଏଇ ଯେଉଁ ଅମୃତ କଳସ ଯାତ୍ରା ଏଇ ଅମୃତ କଳସ ଯାତ୍ରା ପ୍ରତ୍ୟେକଟି ଗାଁରୁ ବାହାରିବ ଏବଂ ଗାଁରୁ ବାହାରିକି ଇଏ ଦିଲ୍ଲୀ
दिल्ली अभिमुखे यात्रा कर जो कर्तव्य पथ रही सेठे जो अमृत वाटिका सेठे स्थापन पखापाखि 7500 ऊर्ध जो अमृत कलश जहाँकि स्थापन करेंगे जो भाई भाव जो सल्पटा गाँव रो अच्छा जो ग्रामवासी मैंने पूर्ण सहयोग रही माँ मैंने आरंभ कर बुढ़ा लोक छोट पा पर्यत समस्ते नरेन्द्र मोदी प्रधानमंत्री को धन्यवाद दौंकि जो अमृत कलश यात्रा रही मो माटी मो अभियान आप देखिपे कौ भाई भाव समस्त घर लोक मैंने माटी प्रदान कर मैडम आप प्रतिज्ञा ना चाहिए जारी रही मैडम देखुए कौ भाई माटी अभियान चलती मो माटी मो देश अभियान कौन कह शुणीपे मो माटी मो अभियान कार्यक्रम प्रत्येक घर माटी उठा जाऊँगी उठा जाए अमृत कलश दि जाऊँ गाँव समस्त महिला ठू आरंभ कर वृद्धा पर्यटन समस्ते प्रधानमंत्री नरेन्द्र मोदी को धन्यवाद दौंस बालेश्वर कैमेरा पर्सन जयदेव पंडित अभिजीत दास रिपोर्ट अर्गस न्यूज। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।